ନମସ୍କାର ମୁଁ ଋତୁପର୍ଣ୍ଣା ଦାସ ମୁଁ ନବମ ଶ୍ରେଣୀର ଏକ ଛାତ୍ରୀ ମୋତେ ଆଜି ଏହି ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଆଜି ହେଉଛି ପବିତ୍ର ଛଅସ୍ତରି ତମ ସ୍ୱାଧୀନତା ଦିବସ ଆମ ଦେଶ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖରେ ସ୍ୱାଧୀନତା ଲାଭ କରିଥିଲା ସ୍ୱାଧୀନତା ପୂର୍ବରୁ ଆମ୍ଭେମାନେ ପରାଧୀନତାର ଶୃଙ୍ଖଳାରେ ବାନ୍ଧି ହୋଇ ରହିଥିଲୁ ଆମ ଦେଶର ପ୍ରତ୍ୟେକ ନାଗରିକ ଛାତ୍ରସମାଜ ଶିଶୁ ଇଂରେଜମାନଙ୍କ ଚକ୍ର ତଳେ ନିପାଡ଼ିତ ହୋଇ ରହିଥିଲେ ଆମ ବୀରପ୍ରସିନି ମା'ର ସୁଯୋଗ୍ୟ ସନ୍ତାନମାନଙ୍କ ଆତ୍ମବଳୀ ଯୋଗୁଁ ଆମ୍ଭେମାନେ ସ୍ୱାଧୀନତାର ସ୍ୱାଦ ଚାଖିପାରିଲୁ ତେଣୁ ଉଣେଇଶହ ସତଚାଳିଶ ମସିହା ପରଠାରୁ ଆମ୍ଭେମାନେ ହେଲୁ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଆମର ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆଜିର ଛାତ୍ର ସମାଜ ବୁଝିବା ଦରକାର କାରଣ ଆଜିର ଛାତ୍ର ସମାଜ ହେଉଛି ଆସନ୍ତାକାଲି ପାଇଁ ଦେଶର ନାଗରିକ ତେଣୁ ଆଜିର ଛାତ୍ର ସମାଜ ଉପରେ ଆମ ଦେଶ ବହୁତ ଆଶାବାଦୀ ଆମ୍ଭେମାନେ ଓ ଛାତ୍ର ସମାଜ ମିଶେଇ ଆମ ଦେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ପ୍ରଚେଷ୍ଟାକୁ ଜାରି ରଖିବା ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଜନନୀ ଜନ୍ମଭୂମି ସ୍ୱର୍ଗତାପି ଗରିଅସି ଏହାର ଅର୍ଥ ପ୍ରତ୍ୟେକ ନାଗରିକ ହୁଅନ୍ତୁ ବା ଛାତ୍ର ପ୍ରଥମେ ସେ ନିଜ ଦେଶ ଓ ଜାତିକୁ ଆଦର ଓ ସ୍ନେହ ଦେବା ଆବଶ୍ୟକ ପ୍ରତ୍ୟେକ ସମୟରେ ନିଜ ଦେଶ ସମ୍ବନ୍ଧରେ ଚିନ୍ତନ କରିବା ଆବଶ୍ୟକ ଓ ନିଜ ଜନନୀ ଜନ୍ମଭୂମିକୁ ସ୍ୱର୍ଗ ଠାରୁ ଆହୁରି ସୁନ୍ଦର କରି ଗଢି ତୋଳିବା ଆବଶ୍ୟକ ଆମର ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଉଚ୍ଚ ଆକାଂକ୍ଷା ଇଂରାଜୀରେ ଏକ ଉପଦେଶ ଅଛି ପି ଚିଓର ହୋ ଫାଏ ଏହାର ଅର୍ଥ ପ୍ରତ୍ୟେକ ଛାତ୍ର ତା ନିଜ ଭବିଷ୍ୟତ ଲାଗି ଉଚ୍ଚ ଆକାଂକ୍ଷା ପୋଷଣ କରିବା ଆବଶ୍ୟକ ଏହା ଏକ ଛାତ୍ରର ଜୀବନରେ ଅନ୍ତର୍ନିହିତ ଶକ୍ତି ପାରିବାରିକ ପୃଷ୍ଠଭୂମି ଓ ମାନସିକ ବୃଦ୍ଧି ଉପରେ ଦଣ୍ଡାୟମାନ ହେବ କିନ୍ତୁ ଏସବୁ ଚିନ୍ତନ କରିବା ପୂର୍ବରୁ ଏକ ଛାତ୍ରକୁ ଜ୍ଞାନ ବା ଅଧ୍ୟୟନରେ ପିପାସା ହେବା ଆବଶ୍ୟକ ଏପରି କଲେ ଆମ ଦେଶ ଦିନେ ନା ଦିନେ ବିଶ୍ୱରେ ଏକ ନମ୍ବର ହୋଇ ଦଣ୍ଡାୟମାନ ହେବ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ